ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 15 ମେ ଶନିବାର। ଆଜିର କ'ଣ ସବୁ ବଡ଼ ଖବର ରହିଛି ଆସନ୍ତୁ ନଜର ପକାଇବା। ଆଜି ହେଉଛି ପବିତ୍ର ଅକ୍ଷି ତୃତୀୟା। ଏ ପବିତ୍ର ଅକ୍ଷି ତୃତୀୟା ସହିତ ପବିତ୍ର ଚନ୍ଦନ ଯାତ୍ରା। କୋଭିଡ୍ କଟକଣା ମଧ୍ୟରେ ଏହି ଦୁଇଟି ପର୍ବର ସମସ୍ତ ନୀତିକାନ୍ତ ଆଜି ଶୃଙ୍ଖଳିତ ଭାବରେ କରାଯିବ। ସେଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଆଲୋକ ସଜା, ରଙ୍ଗ ଓ ନୌକା ପ୍ରସ୍ତୁତ ହୋଇସାରିଥିଲା ବେଳେ ରଥକଳାରେ ମଧ୍ୟ ସବୁକିଛି ଅନୁଷ୍ଠିତ ହୋଇସାରିଛି। ଏନେଇ ପ୍ରଶାସନ ପକ୍ଷରୁ ନରେନ୍ଦ୍ର ପୁଷ୍କରିଣୀ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ 144 ଧାରା ଲାଗୁ କରାଯାଇଛି। ତା ସହିତ ମଧ୍ୟ ସାଧାରଣ ଭକ୍ତଙ୍କ ପାଇଁ ସହଯୋଗର କାମନା କରାଯାଇଛି। କୋଭିଡ୍ କଟକଣାକୁ ନିୟମକୁ ମାନି ରଥ ନିର୍ମାଣ କାର୍ଯ୍ୟ ହୋଇଥିଲା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ପ୍ରସ୍ତୁତି କରାଯିବ। ତା ସହିତ ମହାପ୍ରଭୁଙ୍କୁ ଆଜି ସୀମିତ ସଂଖ୍ୟକ ସେବାୟତମାନଙ୍କ ପାଇଁ ଜଳକ୍ରୀଡ଼ା ଅନୁଷ୍ଠିତ ହେବ। ଆଗାମୀ 21 ଦିନ ଧରି ଅନୁଷ୍ଠିତ ଏହି ଯାତ୍ରା ଆରମ୍ଭ ଲାଗି ରହିବ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଭୁବନେଶ୍ୱରରେ ହଜାରେ ତଳକୁ ଖସିଲା କରୋନା। ଭୁବନେଶ୍ୱର ମହାନଗର ନିଗମ BMC ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ହଜାରେ ତଳକୁ ଖସିଛି। ଆଜି 988 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 166 କ୍ୱାରେଣ୍ଟାଇନ୍ରେ ଥିଲାବେଳେ 822 ଜଣ ଲୋକାଲ୍ କେସ୍ ରହିଛି। ଏହାଛଡ଼ା ଆଜି 777 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ BMC ଟ୍ୱିଟ୍ କରିଛି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ସରକାର ଗଢ଼ିଲେ ବିଶେଷଜ୍ଞ କମିଟି। କରୋନା ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଏବେ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗ ଚିନ୍ତା ବଢ଼ାଇଛି। ବ୍ଲାକ୍ ଫଙ୍ଗସ୍ ରୋଗର ଶୀଘ୍ର ଚିହ୍ନଟ ଓ ଏହାର ମୁକାବିଲା ପାଇଁ ଏକ ଗାଇଡ୍ଲାଇନ୍ ପ୍ରସ୍ତୁତ ନିମନ୍ତେ ରାଜ୍ୟ ସରକାର ଆଜି 7 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହା ସହିତ ପ୍ରତ୍ୟେକ ସରକାରୀ ମେଡିକାଲ କଲେଜରେ ବ୍ଲାକ୍ ଫଙ୍ଗସ୍ ରୋଗ ଚିକିତ୍ସା ପାଇଁ ଏକ ଏକ୍ସପର୍ଟ କମିଟି ଗଠନ କରିବା ସହ ଘରୋଇ ଓ ସରକାରୀ ହସ୍ପିଟାଲ ନିୟମିତ ଭାବେ ଏହି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ଆଡମିସନ୍ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ବଢ଼ିଲା ନନ୍ଦନକାନନ ବନ୍ଦ ଅବଧି। ରାଜ୍ୟରେ ଦିନକୁ ଦିନ କରୋନା ବଢ଼ିବାରେ ଲାଗୁଥିବାରୁ ନନ୍ଦନକାନନରେ ପ୍ରାଣୀ ଉଦ୍ୟାନକୁ ବନ୍ଦ ରଖିବା ପାଇଁ ଅବଧି ବଢ଼ାଯାଇଛି। ନନ୍ଦନକାନନ ସହ ବଟାନିକାଲ ଗାର୍ଡେନ୍ ମଧ୍ୟ ଅବଧି ବୃଦ୍ଧି କରାଯାଇଛି। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ନନ୍ଦନକାନନ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ରହିବ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି 2 ବର୍ଷରୁ ବଡ଼ ଶିଶୁ ପିନ୍ଧିବେ ମାସ୍କ, ଲକ୍ଷଣ ଦେଖାଗଲେ ଟେଷ୍ଟ ଜରୁରୀ। କରୋନା ମହାମାରୀର ଦ୍ୱିତୀୟ ଲହର ରାଜ୍ୟରେ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗର୍ଭବତୀ ମହିଳା, ଶିଶୁ ଓ କିଶୋରଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରିବାକୁ ମହିଳା ଓ ଶିଶୁ ବିଭାଗ ବିଭାଗକୁ ପରାମର୍ଶ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରରେ ଶିଶୁମାନେ ସଂକ୍ରମିତ ହେଉଥିବାରୁ 2 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତ ପିଲାମାନେ ମାସ୍କ ପିନ୍ଧିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ବ୍ୟାଙ୍କ, ବୀମା ଓ ଜଙ୍ଗଲ କର୍ମଚାରୀ ବି ଯୋଦ୍ଧା। କରୋନା ମହାମାରୀର ଦ୍ୱିତୀୟ ଲହରରେ ରାଜ୍ୟରେ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା ବେଳେ ରାଜ୍ୟ ସରକାର ଆଉ କେତେକ ବର୍ଗର କର୍ମଚାରୀଙ୍କୁ କୋଭିଡ୍ ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ମେ 6 ତାରିଖରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି କର୍ମଚାରୀମାନଙ୍କୁ କୋଭିଡ୍ ଯୋଦ୍ଧା ଘୋଷଣା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ କୋଭିଡ୍ ମହାମାରୀ ସମୟରେ ଏହି ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଅବଗତ କରାଇବାକୁ 7 ଦିନ ସମୟ ଲାଗୁଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ଆଜି ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ଗତ ସପ୍ତାହରେ କୋଭିଡ୍ ଯୋଦ୍ଧାବର୍ଗର ସାମିଲ କରାଯାଇଥିବା ଆଉ କିଛି କର୍ମଚାରୀଙ୍କର ଟିକାକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି 23 ଯାଏ ବଢ଼ିଲା କଟକଣା। ଏହିସବୁ ଜିଲ୍ଲାରେ ଲାଗୁ ହେବ ଟ୍ରିପୁଲ୍ ଲକ୍ଡାଉନ୍। ମହାମାରୀ କରୋନା ସଂକ୍ରମଣ କମୁନଥିବାରୁ ଆସନ୍ତା 23 ତାରିଖ ଯାଏ ଲକ୍ଡାଉନ୍ ଅଭିବୃଦ୍ଧି ଅବଧିକୁ ବୃଦ୍ଧି କରିଛନ୍ତି କେରଳ ସରକାର। ସମଗ୍ର ରାଜ୍ୟରେ ଆସନ୍ତା 23 ତାରିଖ ଯାଏ ଲକ୍ଡାଉନ୍ ପାଳନ କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ୍ ଘୋଷଣା କରିଛନ୍ତି। ସେ କହିଛନ୍ତି 4ଟି ଜିଲ୍ଲାରେ କରୋନା ସଂକ୍ରମଣ ଅଧିକ ଥିବାରୁ ସେଠାରେ ଟ୍ରିପୁଲ୍ ଲକ୍ଡାଉନ୍ ବ୍ୟବସ୍ଥା ଲାଗୁ କରାଯିବ। ସେହି ଜିଲ୍ଲାଗୁଡ଼ିକ ହେଲା ଥିରୁଅନନ୍ତପୁରମ୍, ତ୍ରିଶୁର, ଏର୍ଣ୍ଣାକୁଲମ୍, ମାଲାପୁରମ୍। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଭାରତକୁ ମିଳିବ ପ୍ରଥମ ସିଙ୍ଗିଲ୍ ଡୋଜ୍ କରୋନା ଟିକା। ଭାରତକୁ ମିଳିବାରେ ପ୍ରଥମ ସିଙ୍ଗିଲ୍ ଡୋଜ୍ କରୋନା ଟିକା। ରୁଷର ଗାମିଲିଆ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା ସ୍ପଟନିକ୍ ଲାଇଟ୍ ସିଙ୍ଗିଲ୍ ଡୋଜ୍ ଭାରତରେ ଉପଲବ୍ଧ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ହାଇଦ୍ରାବାଦସ୍ଥିତ ଡକ୍ଟର ରେଡ୍ଡି ଲ୍ୟାବ୍ ଭାରତ ସରକାର ଅନୁମୋଦନ ଦେବାକୁ ଥିବା ସଂସ୍ଥା ସହ ଜୁନ୍ ମାସରେ ଆଲୋଚନା କରିବ। ଏହି ସମୟରେ ସିଙ୍ଗିଲ୍ ଡୋଜ୍ ଟିକାର ତତ୍କାଳ ବ୍ୟବହାର କରିବାକୁ ଅନୁମତି ଲୋଡ଼ିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଆସୁଛି ବାତ୍ୟା ତୋ କେତେ। ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ଓ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ଆରବ ସାଗର ଓ ଲାକ୍ଷାଦ୍ୱୀପ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଆଜି ୱେଲ୍ ମାର୍କେଟ୍ ରୂପ ନେଇଛି। ଏହା ଆସନ୍ତା 36 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ବାତ୍ୟାର ପରିଣତ ପର ହେବେ ଏହାର ନାଁ ରହିଛି ତୋ କେତେ ରହିବ। ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ପାଣିପାଗ ଭାରତୀୟ ପାଣିପାଗ ବିଭାଗ କେରଳର 3 ଜିଲ୍ଲା ଥିରୁଅନନ୍ତପୁରମ୍, କୋଲ୍ଲାମ ଓ ପାଥନାମଥିଟା ରେଡ୍ ଆଲର୍ଟ ଜାରି କରିଛି। ଏହି 3ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି 42 ଲକ୍ଷ ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ରାତି ପାହିଲେ ଅକ୍ଷିତୃତୀୟା, ମାନେ ଆଜି ଅକ୍ଷିତୃତୀୟା। ଆଜିଠାରୁ ଚାଷ କାମ ଅନୁକୂଳ କରିଥାଏ ଚାଷୀ। ଚାଷ କାମ ଆରମ୍ଭ କରିବା ପୂର୍ବରୁ ଆଜି ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ରାଜ୍ୟର 42 ଲକ୍ଷ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ଖରିଫ 2021 ପାଇଁ କାଳିଆ ଯୋଜନାରେ 920 କୋଟି ଟଙ୍କା ଜମା ଟ୍ରାନ୍ସଫର କରିଛନ୍ତି। ରାଜ୍ୟରେ ଛୋଟ ଚାଷୀ ଓ ନାମକୁ ମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାର କାଳିଆ ଯୋଜନାରେ ସହାୟତା ପାଇଁ ଏହାକୁ ଚାଷ କାମରେ ଲଗାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଚାଷୀଙ୍କ ପାଇଁ ସାରା ଦେଶରେ କାଳିଆ ଯୋଜନା ସବୁଠାରୁ ଭଲ ଯୋଜନା। ଏହି ଯୋଜନା ଚାଷୀଙ୍କ ମୁହଁରେ ହସ ଫୁଟାଇଛି, ଚାଷୀର ଋଣଭାର ଲାଘବରେ ମଧ୍ୟ ଏହା ସହାୟକ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଓଡ଼ିଶାର ସମସ୍ତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର। ଗତକାଲି କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତିର ଭାରତର 9 କୋଟି ଚାଷୀଙ୍କୁ 19,000 କୋଟି ଟଙ୍କା ସିଧାସଳଖ ଚାଷୀ ସେମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ଏହି ସୁବିଧା ମାଧ୍ୟମରେ ଓଡ଼ିଶାର ବହୁତ ଚାଷୀ ଲାଭାନ୍ୱିତ ହେଉଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ସେ ଏକ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କର କ୍ରମାଗତ ଭାବେ ଅନ୍ନଦାତାଙ୍କ ହାତମୁଠାକୁ ମଜବୁତ କରିଛି। ଓଡ଼ିଶାର ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 8ଟି କିସ୍ତି ମାଧ୍ୟମରେ 2,000 ଟଙ୍କା ଲେଖାଏଁ ହିସାବରେ ପାଇଛନ୍ତି। ଟଙ୍କାର ସହାୟତା ରାଶି ପାଇଁ ଲାଭବାନ ହୋଇଛନ୍ତି। ଏଥିସହିତ ସେ କହିଛନ୍ତି ଓଡ଼ିଶାର ଚାଷୀଙ୍କ କଲ୍ୟାଣକୁ ଦୃଷ୍ଟି ରଖି ମୁଁ ପୁନର୍ବାର ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଯେ ପିଏମ୍ କୋଷଣରେ ପଞ୍ଜୀକୃତ ହୋଇଥିବା ରାଜ୍ୟର ସମସ୍ତ ଚାଷୀ ଯେପରି ଏହାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ ସେଥିପାଇଁ ପଦକ୍ଷେପ ନିଅନ୍ତୁ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଜିଓର ବଡ଼ ଘୋଷଣା, କରିବାକୁ ପଡ଼ିବ ନାହିଁ ରିଚାର୍ଜ, ମାଗଣାରେ ମିଳିବ ଏମିତି କିଛି ସୁବିଧା। କରୋନା ମହାମାରୀ ସମୟରେ ଲୋକଙ୍କୁ ଲୋକପାକମାନଙ୍କୁ ଯୋଡ଼ିବେ ରଖିବା ପାଇଁ ସାହାଯ୍ୟ କରିବାକୁ ଜିଓ ଏହାର ବ୍ୟବହାରକାରୀମାନଙ୍କ ପାଇଁ ନୂତନ ଯୋଜନା ମାଗଣା ଯୋଜନା ଘୋଷଣା କରିଛି। ଏହି ମହାମାରୀ ସମୟରେ ଯେଉଁମାନେ ରିଚାର୍ଜ କରିବାକୁ ଅକ୍ଷମ ହେବେ ସେମାନଙ୍କୁ ମାସିକ 300 ମିନିଟ୍ ମାଗଣା ଆଉଟ୍ଗୋଇଂ କଲ୍ର ସୁବିଧା ପ୍ରଦାନ କରିବ। ଏହାସହ ଯେଉଁ ଜିଓ ଫୋନ୍ ଉପଭୋକ୍ତା ରିଚାର୍ଜ କରିଛନ୍ତି ସେମାନେ ସମାନ ମୂଲ୍ୟର ରିଚାର୍ଜ ଯୋଜନା ମାଗଣାରେ ପାଇବେ ବୋଲି କମ୍ପାନୀ ପକ୍ଷରୁ ଘୋଷଣା ହୋଇଛି। କୋଭିଡ୍ ମହାମାରୀର ଏହି ଅଦ୍ୱିତୀୟ ସମୟରେ ଆମେ ଜିଓରେ ନିଶ୍ଚିତ କରିବାକୁ ଚାହୁଁଛୁ ଯେ ଗ୍ରାହକମାନେ କିପରି ଯୋଡ଼ି ହୋଇ ରହିବେ ଓ ଏହାର ସେମାନଙ୍କ ପାଇଁ ପହଞ୍ଚିବ ଓ ସୁଲଭ ମୂଲ୍ୟରେ ମିଳିବ, ବିଶେଷ କରି ଆମ ସମାଜର କମ୍ ସୁବିଧାଜନକ ବିଭାଗ ଲୋକମାନେ। ଚାଲିଥିବା ମହାମାରୀ ସମୟରେ ଜିଓ ଫୋନ୍ ବ୍ୟବହାରକାରୀଙ୍କୁ ନୂତନ ସୁବିଧା ଦେବା ପାଇଁ ଜିଓ ରିଲାଏନ୍ସ ଫାଉଣ୍ଡେସନ ସହିତ ସହଯୋଗୀ କରିଛି। ଉପଭୋକ୍ତାମାନେ କୋଟାଠାରୁ ପ୍ରତିଦିନ 10 ମିନିଟ୍ ଅଧିକ ବ୍ୟବହାର କରିବାକୁ ସକ୍ଷମ ହେବେ ବୋଲି ସୂଚନା ରହିଛି। ଯେଉଁ ଫୋନ୍ ଉପଭୋକ୍ତା ରିଚାର୍ଜ କରିଛନ୍ତି ସେମାନେ ସମାନ ମୂଲ୍ୟରେ ରିଚାର୍ଜ ଯୋଜନା ମାଗଣାରେ ପାଇବେ, ଅର୍ଥାତ୍ ଜଣେ ଉପଭୋକ୍ତା 75 ଟଙ୍କା ରିଚାର୍ଜ ସହିତ ତାଙ୍କ ଫୋନ୍ ରିଚାର୍ଜ କରନ୍ତି ତେବେ ତାଙ୍କୁ ମାଗଣାରେ 75 ଟଙ୍କାରେ ଅତିରିକ୍ତ ରିଚାର୍ଜ ମିଳିବ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି ଆଇଏଏସ୍ ଅଫିସରରୁ ଅଭିନେତା ସାଜିଥିବା ଅଭିଷେକ ସିଂ ଅକ୍ସିଜେନ୍ ଓ ପ୍ଲାଜମା ଦାନ ପାଇଁ ଲଞ୍ଚ କଲେ ୱେବସାଇଟ୍ ଏବଂ ଆପ୍। ଆଇଏଏସ୍ ଅଫିସରୁ ଅଭିନେତା ବନିଥିବା ଅଭିଷେକ ସିଂ କରୋନା ମହାମାରୀ ସମୟରେ ଅକ୍ସିଜେନ୍ ଏବଂ ପ୍ଲାଜମା ଅଭାବ ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ସାହାଯ୍ୟ କରିବା ଲାଗି ଏକ ଅକ୍ସିଜେନ୍ ଟ୍ୟାକ୍ସି ସହିତ ଲୋକମାନଙ୍କୁ ସହଜରେ କିପରି ଅକ୍ସିଜେନ୍ ଓ ପ୍ଲାଜମା ମିଳିପାରିବ ସେଥିପାଇଁ ୱେବସାଇଟ୍ ଆପ୍ ଲଞ୍ଚ କରିଛନ୍ତି। ଏହା ଥିଲା ଆଜିର କିଛି ବଡ଼ ଖବର।